हर हर महादेव 13 मार्च 2026 शुक्रवार चैत्र मास कृष्ण पक्ष नवमी प्रभात 6 घंटा 45 मिनिट समय पर्यंत रहिबो। नक्षत्र पूर्व आषाढ़ा रात्र 4 घंटा 6 मिनिट समय पर्यंत रहिबो। सूर्योदय 6 घंटा 5 मिनिट, सूर्यास्त 5 घंटा 50 मिनिट, चंद्रोदय 2 घंटा 35 मिनिट, चंद्रास्त 1 घंटा 14 मिनिट। जमगंड 3 घंटा 33 मिनिट रु 5 घंटा 2 मिनिट, कुलिका काल 8 घंटा 10 मिनिट रु 9 घंटा 38 मिनिट, दुर्मुहूर्त 9 घंटा 3 मिनिट रु 9 घंटा 50 मिनिट एवं 12 घंटा 59 मिनिट रु 1 घंटा 47 मिनिट। शुभ मुहूर्त अभिजित मुहूर्त 12 घंटा 12 मिनिट रु 12 घंटा 59 मिनिट, अमृत काल 9 घंटा 45 मिनिट रु 11 घंटा 30 मिनिट, ब्रह्म मुहूर्त 5 घंटा 4 मिनिट रु 5 घंटा 52 मिनिट। 13 मार्च 2026 शुक्रवार राहु पूर्वाह्न 11 घंटा 7 मिनिट रु 12 घंटा 36 मिनिट समय पर्यंत रहिबो। चंद्रमा धनु राशि रे संचार करुछि। 13 मार्च 2026 रे शुक्र ग्रह कुंभ राशि रे गोचर करुछन्ते। शुक्र ग्रह भल पाइबा, सौंदर्य, धन, भोगविलास और दाम्पत्य सुखर कारक ग्रह। ଏହି ଗୋଚରରେ ଲଗ୍ନ ଅନୁସାରେ ଭାବେ ସଫଳ ନିର୍ଣ୍ଣୟରୋପଣ କରାଯାଇଛି। ମେଷ ରାଶି ଶୁକ୍ର ଗ୍ରହ ଆପଣଙ୍କ ରାଶିର 11ତମ ଭାବରେ ଅଛନ୍ତି। ଆର୍ଥିକ ଲାଭର ସୁଯୋଗ ଆସିପାରେ, ମିତ୍ରମାନଙ୍କ ସହଯୋଗ ମିଳିବ, ଇଚ୍ଛା ପୂରଣ ହେବ। ଏହି ସମୟରେ କାର୍ଯ୍ୟକ୍ଷେତ୍ରରେ ନୂଆ ଭାବନା ଆସିପାରେ, ବ୍ୟବସାୟୀମାନେ ନୂଆ ସୁଯୋଗ ପାଇପାରନ୍ତି, ବନ୍ଧୁମାନଙ୍କ ସହଯୋଗ ମିଳିବ। ପ୍ରତିକାର ବୁଧବାର ଦିନ ହରିତ ବସ୍ତ୍ର ପିନ୍ଧନ୍ତୁ। ମେଷ ରାଶି ଶୁକ୍ର ଗ୍ରହ ଆପଣଙ୍କ ରାଶିର 11ତମ ଭାବରେ ଅଛନ୍ତି। ଆର୍ଥିକ ଲାଭର ସୁଯୋଗ ଆସିପାରେ, ମିତ୍ରମାନଙ୍କ ସହଯୋଗ ମିଳିବ, ଇଚ୍ଛା ପୂରଣ ହେବ। ଏହି ସମୟରେ କାର୍ଯ୍ୟକ୍ଷେତ୍ରରେ ନୂଆ ଭାବନା ଆସିପାରେ, ବ୍ୟବସାୟୀମାନେ ନୂଆ ସୁଯୋଗ ପାଇପାରନ୍ତି, ବନ୍ଧୁମାନଙ୍କ ସହଯୋଗ ମିଳିବ। ପ୍ରତିକାର ବୁଧବାର ଦିନ ହରିତ ବସ୍ତ୍ର ପିନ୍ଧନ୍ତୁ। ବୃଷଭ ରାଶି ଶୁକ୍ର ଗ୍ରହ ଆପଣଙ୍କ ରାଶିର 10ମ ଭାବରେ ଅଛନ୍ତି। କାର୍ଯ୍ୟକ୍ଷେତ୍ରରେ ଉନ୍ନତି, ଉପର ସ୍ତରର ଲୋକଙ୍କ ପ୍ରଶଂସା ମିଳିପାରେ, ଧନ ଓ ବ୍ୟବସାୟରେ ଭଲ ଫଳ ମିଳିପାରେ, ପରିବାରରେ ସୁଖ ସମ୍ମିଳନ ରହିପାରେ, ନୂଆ କାମ ଆରମ୍ଭ କରିବାର ସୁଯୋଗ ମିଳିପାରେ। ପ୍ରତିକାର ଗରିବଙ୍କୁ ହରିତ ଶାକ ସବଜି ଦାନ କରନ୍ତୁ, ସତର୍କତା ଅନାବଶ୍ୟକ ଖର୍ଚ୍ଚ ରୋକନ୍ତୁ। ବୃଷଭ ରାଶି ଶୁକ୍ର ଗ୍ରହ ଆପଣଙ୍କର ରାଶିର 10ମ ଭାବରେ ଅଛନ୍ତି। କାର୍ଯ୍ୟକ୍ଷେତ୍ରରେ ଉନ୍ନତି, ଉପର ସ୍ତରର ଲୋକଙ୍କ ପ୍ରଶଂସା ମିଳିପାରେ, ଧନ ଓ ବ୍ୟବସାୟରେ ଭଲ ଫଳ ମିଳିପାରେ, ପରିବାରରେ ସୁଖ ଓ ସମ୍ମିଳନ ରହିପାରେ, ନୂଆ କାମ ଆରମ୍ଭ କରିବାର ସୁଯୋଗ ମିଳିପାରେ। ପ୍ରତିକାର ଗରିବଙ୍କୁ ହରିତ ଶାକ ସବଜି ଦାନ କରନ୍ତୁ, ସତର୍କତା ଅନାବଶ୍ୟକ ଖର୍ଚ୍ଚ ରୋକନ୍ତୁ। ମିଥୁନ ରାଶି ଶୁକ୍ର ଗ୍ରହ ଆପଣଙ୍କ ରାଶିର 9ମ ଭାବରେ ଅଛନ୍ତି। ଭାଗ୍ୟ ବଳବତୀ ହେବ, ଧାର୍ମିକ କାର୍ଯ୍ୟରେ ଆଗ୍ରହ ବଢ଼ିବ। ବୁଧ ଆପଣଙ୍କର ରାଶିର ଲର୍ଡ଼ ଥିବାରୁ ବୁଦ୍ଧି ଓ ଆତ୍ମବିଶ୍ୱାସ ବଢ଼ିବ, ଶିକ୍ଷା ଓ ପରୀକ୍ଷାରେ ସଫଳତା ମିଳିପାରେ। ପ୍ରତିକାର ଗଣେଶ ମନ୍ତ୍ର ଜପ କରନ୍ତୁ, ସତର୍କତା କଥାବାର୍ତ୍ତାରେ ସତର୍କ ରୁହନ୍ତୁ। ମିଥୁନ ରାଶି ଶୁକ୍ର ଗ୍ରହ ଆପଣଙ୍କ ରାଶିର 9ମ ଭାବରେ ଅଛନ୍ତି। ଭାଗ୍ୟ ବଳବତୀ ହେବ, ଧାର୍ମିକ କାର୍ଯ୍ୟରେ ଆଗ୍ରହ ବଢ଼ିବ। ବୁଧ ଗ୍ରହ ଆପଣଙ୍କ ରାଶିର ଲର୍ଡ଼ ଥିବାରୁ ବୁଦ୍ଧି ଓ ଆତ୍ମବିଶ୍ୱାସ ବଢ଼ିବ, ଶିକ୍ଷା ଓ ପରୀକ୍ଷାରେ ସଫଳତା ମିଳିପାରେ। ପ୍ରତିକାର ଗଣେଶ ମନ୍ତ୍ର ଜପ କରନ୍ତୁ, ସତର୍କତା କଥାବାର୍ତ୍ତାରେ ସତର୍କ ରୁହନ୍ତୁ। କର୍କଟ ରାଶି ଶୁକ୍ର ଗ୍ରହ ଆପଣଙ୍କ ରାଶିର 8ମ ଭାବରେ ଅଛନ୍ତି। ଅଚାନକ ପରିବର୍ତ୍ତନ ଆସିପାରେ, ଧନ ଓ ସ୍ୱାସ୍ଥ୍ୟ କାମରେ ସତର୍କ ରୁହନ୍ତୁ, ମନ କିଛି ଅସ୍ଥିର ରହିପାରେ, କାମରେ ବିଳମ୍ବ ହେବାର ସମ୍ଭାବନା ରହିଛି, ଧୈର୍ଯ୍ୟ ରଖିଲେ ସମସ୍ୟା ଦୂର ହେବ। ପ୍ରତିକାର ବୁଧବାର ଦିନ ହରିତ ଫଳ ଦାନ କରନ୍ତୁ, ସତର୍କତା ଅତି ଚିନ୍ତା କରନ୍ତୁ ନାହିଁ। କର୍କଟ ରାଶି ଶୁକ୍ର ଗ୍ରହ ଆପଣଙ୍କ ରାଶିର 8ମ ଭାବରେ ଅଛନ୍ତି। ଅଚାନକ ପରିବର୍ତ୍ତନ ଆସିପାରେ,
ଧନ ସ୍ୱାସ୍ଥ୍ୟ କାମରେ ସତର୍କ ରୁହନ୍ତୁ। ମନ କିଛି ଅସ୍ଥିର ରହିପାରେ। କାମରେ ବିଳମ୍ବ ହେବାର ସମ୍ଭାବନା ରହିଛି। ଧୈର୍ଯ୍ୟ ଧରିଲେ ସମସ୍ୟାର ଦୂର ହେବ। ପ୍ରତିକାର ବୁଧବାର ଦିନ ହରିତ ଫଳ ଦାନ କରନ୍ତୁ। ସତର୍କତା ଅତି ଚିନ୍ତା କରନ୍ତୁ ନାହିଁ। ସିଂହ ରାଶି। ଶୁକ୍ର ଗ୍ରହ ଆପଣଙ୍କ ରାଶିର ସପ୍ତମ ଭାବରେ ଅଛନ୍ତି। ଦାମ୍ପତ୍ୟ ଜୀବନରେ ସମ୍ମିଳନ ବଢ଼ିବ। ବ୍ୟବସାୟ ସହଯୋଗରେ ଲାଭ ହେବ। ବନ୍ଧୁ ଓ ସମାଜର ସହଯୋଗ ମିଳିପାରେ। ନୂଆ ଯୋଜନାରେ ଲାଭ ହେବ। ସମ୍ମାନ ଓ ପ୍ରତିଷ୍ଠା ବଢ଼ିପାରେ। ପ୍ରତିକାର ଛୋଟ ଶିଶୁଙ୍କୁ ପୁସ୍ତକ ଦାନ କରନ୍ତୁ। ସତର୍କତା ଅହଙ୍କାର ରଖିବେନି। ସିଂହ ରାଶି। ଶୁକ୍ର ଗ୍ରହ ଆପଣଙ୍କର ରାଶିର ସପ୍ତମ ଭାବରେ ଅଛନ୍ତି। ଦାମ୍ପତ୍ୟ ଜୀବନରେ ସମ୍ମିଳନ ବଢ଼ିବ। ବ୍ୟବସାୟ ସହଯୋଗ ଲାଭ ହେବ। ବନ୍ଧୁ ଓ ସମାଜର ସହଯୋଗ ମିଳିପାରେ। ନୂଆ ଯୋଜନାରେ ଲାଭ ହେବ। ସମ୍ମାନ ଓ ପ୍ରତିଷ୍ଠା ବଢ଼ିପାରେ। ପ୍ରତିକାର ଛୋଟ ଶିଶୁଙ୍କୁ ପୁସ୍ତକ ଦାନ କରନ୍ତୁ। ସତର୍କତା ଅହଙ୍କାର ରଖିବେନି। କନ୍ୟା ରାଶି। ଶୁକ୍ର ଗ୍ରହ ଆପଣଙ୍କ ରାଶିର ଷଷ୍ଠ ଭାବରେ ଅଛନ୍ତି। କାମରେ ପରିବର୍ତ୍ତନ ବଢ଼ିବ କିନ୍ତୁ ଶତ୍ରୁ ଉପରେ ବିଜୟ ମିଳିବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଓ ପ୍ରଶଂସା ମିଳିପାରେ। ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ଅଚାନକ ପରିବର୍ତ୍ତନ ବା ସମସ୍ୟା ଆସିପାରେ। ସ୍ୱାସ୍ଥ୍ୟ ଓ ଧନ କାମରେ ସତର୍କ ରୁହନ୍ତୁ। ପ୍ରତିକାର ବୁଧ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି। ଶୁକ୍ର ଗ୍ରହ ଆପଣଙ୍କ ରାଶିର ଷଷ୍ଠ ଭାବରେ ଅଛନ୍ତି। କାମରେ ପରିଶ୍ରମ ବଢ଼ିପାରେ କିନ୍ତୁ ଶତ୍ରୁ ଉପରେ ବିଜୟ ମିଳିବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ପ୍ରଶଂସା ମିଳିପାରେ। ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିପାରେ। ଅଚାନକ ପରିବର୍ତ୍ତନ ବା ସମସ୍ୟା ଆସିପାରେ। ସ୍ୱାସ୍ଥ୍ୟ ଓ ଧନ କାମରେ ସତର୍କ ରୁହନ୍ତୁ। ପ୍ରତିକାର ବୁଧ ମନ୍ତ୍ର ଜପ କରନ୍ତୁ। ତୁଲା ରାଶି। ଶୁକ୍ର ଗ୍ରହ ଆପଣଙ୍କ ରାଶିର ପଞ୍ଚମ ଭାବରେ ଅଛନ୍ତି। ପ୍ରେମ ସମ୍ପର୍କ ମଜବୁତ ହେବ। ସନ୍ତାନ ସୁଖ ଓ ଶିକ୍ଷାରେ ଭଲ ଫଳ ମିଳିବ। ଭାଗ୍ୟ ଆପଣଙ୍କ ପକ୍ଷରେ ରହିପାରେ। ଯାତ୍ରା ଓ ଶିକ୍ଷାରେ ଲାଭ ମିଳିପାରେ। ଧାର୍ମିକ କାମରେ ରୁଚି ବଢ଼ିବ। ପ୍ରତିକାର ଧାର୍ମିକ ପୁସ୍ତକ ପଢ଼ନ୍ତୁ। ସତର୍କତା ଅତି ଆତ୍ମବିଶ୍ୱାସ ରଖନ୍ତୁ ନାହିଁ। ତୁଲା ରାଶି। ଶୁକ୍ର ଗ୍ରହ ଆପଣଙ୍କ ରାଶିର ପଞ୍ଚମ ଭାବରେ ଅଛନ୍ତି। ପ୍ରେମ ସମ୍ପର୍କ ମଜବୁତ ହେବ। ସନ୍ତାନ ସୁଖ ଓ ଶିକ୍ଷାରେ ଭଲ ଫଳ ମିଳିବ। ଭାଗ୍ୟ ଆପଣଙ୍କର ପକ୍ଷରେ ରହିପାରେ। ଯାତ୍ରା ଓ ଶିକ୍ଷାରେ ଲାଭ ମିଳିପାରେ। ଧାର୍ମିକ କାମରେ ରୁଚି ବଢ଼ିବ। ପ୍ରତିକାର ଧାର୍ମିକ ପୁସ୍ତକ ପଢ଼ନ୍ତୁ। ସତର୍କତା ଅତି ଆତ୍ମବିଶ୍ୱାସ ରଖନ୍ତୁ ନାହିଁ। ବିଛା ରାଶି। ଶୁକ୍ର ଗ୍ରହ ଆପଣଙ୍କ ରାଶିର ଚତୁର୍ଥ ଭାବରେ ଅଛନ୍ତି। ଗୃହ ସୁଖ ବଢ଼ିବ। ଘର ବା ଯାନ କିଣିବାର ଯୋଗ ରହିଛି। ଆର୍ଥିକ ମାମଲାରେ ସତର୍କ ଆବଶ୍ୟକ। ହଠାତ୍ ଖର୍ଚ୍ଚ ବଢ଼ିପାରେ। ଧୈର୍ଯ୍ୟ ରଖିଲେ ସମସ୍ୟା ଦୂର ହେବ। ଶତ୍ରୁ ଉପରେ ବିଜୟ। ରୋଗ ଓ ଋଣ ହ୍ରାସ ପାଇପାରେ। ପ୍ରତିକାର ଗଣେଶଙ୍କୁ ଦୁର୍ବ ଅର୍ପଣ କରନ୍ତୁ। ସତର୍କତା ବିବାଦରୁ ଦୂରେ ରୁହନ୍ତୁ। ବିଛା ରାଶି। ଶୁକ୍ର ଗ୍ରହ ଆପଣଙ୍କ ରାଶିର ଚତୁର୍ଥ ଭାବରେ ଅଛନ୍ତି। ଗୃହ ସୁଖ ବଢ଼ିବ। ଘର ବା ଯାନ କିଣିବାରେ ଯୋଗ ରହିଛି। ଆର୍ଥିକ ମାମଲାରେ ସତର୍କ ଆବଶ୍ୟକ। ହଠାତ୍ ଖର୍ଚ୍ଚ ବଢ଼ିପାରେ। ଧୈର୍ଯ୍ୟ ରଖିଲେ ସମସ୍ୟା ଦୂର ହେବ। ଶତ୍ରୁ ଉପରେ ବିଜୟ। ରୋଗ ଓ ଋଣ ହ୍ରାସ ପାଇପାରେ। ପ୍ରତିକାର ଗଣେଶଙ୍କୁ ଦୁର୍ବା ଅର୍ପଣ କରନ୍ତୁ। ସତର୍କତା ବିବାଦରୁ ଦୂରେ ରୁହନ୍ତୁ। ଧନୁ ରାଶି। ଶୁକ୍ର ଗ୍ରହ ଆପଣଙ୍କ ରାଶିର ତୃତୀୟ ଭାବରେ ଅଛନ୍ତି। ସାହସ ଓ ଆତ୍ମବିଶ୍ୱାସ ବଢ଼ିବ। ଛୋଟ ଯାତ୍ରା ଲାଭଦାୟକ ହେବ। ଦାମ୍ପତ୍ୟ ଜୀବନରେ ସମନ୍ୱୟ ରହିପାରେ। ବ୍ୟବସାୟରେ ନୂଆ ସୁଯୋଗ ମିଳିପାରେ। ସହଯୋଗୀଙ୍କ ସହ ଭଲ ସମ୍ପର୍କ ରଖନ୍ତୁ। ପ୍ରତିକାର ହରିତ ଶାଗ ସବଜି ଦାନ କରନ୍ତୁ। ସତର୍କତା କ୍ରୋଧ ନିୟନ୍ତ୍ରଣ କରନ୍ତୁ। ଧନୁରାଶି। ଶୁକ୍ର ଗ୍ରହ ଆପଣଙ୍କ ରାଶିର ତୃତୀୟ ଭାବରେ ଅଛନ୍ତି। ସାହସ ଆତ୍ମବିଶ୍ୱାସ ବଢ଼ିବ। ଛୋଟ ଯାତ୍ରା ଲାଭଦାୟକ ହେବ। ଦାମ୍ପତ୍ୟ ଜୀବନରେ ସମନ୍ୱୟ ରହିପାରେ। ବ୍ୟବସାୟରେ ନୂଆ ସୁଯୋଗ ମିଳିପାରେ। ସହଯୋଗୀଙ୍କ ସହ ଭଲ ସମ୍ପର୍କ ରଖନ୍ତୁ। ପ୍ରତିକାର ହରିତ ଶାଗ ସବଜି ଦାନ କରନ୍ତୁ। ସତର୍କତା କ୍ରୋଧ ନିୟନ୍ତ୍ରଣ କରନ୍ତୁ। ମକର ରାଶି। ଶୁକ୍ର ଗ୍ରହ ଆପଣଙ୍କ ରାଶିର ଦ୍ୱିତୀୟ ଭାବରେ ଅଛନ୍ତି। ଧନ ଲାଭ ଓ ପରିବାର ସୁଖ ବଢ଼ିପାରେ। କଥାରେ ମାଧୁର୍ଯ୍ୟ ରଖନ୍ତୁ। ଦୈନିକ କାମରେ ବ୍ୟସ୍ତତା ବଢ଼ିପାରେ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦରକାର। ପରିଶ୍ରମ ଫଳ ମିଳିବ। ଗୃହ ସୁଖ ବଢ଼ିବ। ଜମି ଘର ବା ଯାନ ଲାଭ ଯୋଗ ରହିଛି। ପ୍ରତିକାର ବୁଧବାର ଉପବାସ କରନ୍ତୁ। ମକର ରାଶି। ଶୁକ୍ର ଗ୍ରହ ଦ୍ୱିତୀୟ ଭାବରେ ଅଛନ୍ତି। ଧନ ଲାଭ ଓ ପରିବାର ସୁଖ ବଢ଼ିପାରେ। କଥାରେ ମାଧୁର୍ଯ୍ୟ ରଖନ୍ତୁ। ଦୈନିକ କାମରେ ବ୍ୟସ୍ତତା ବଢ଼ିପାରେ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦରକାର। ପରିଶ୍ରମର ଫଳ ମିଳିବ। ଗୃହ ସୁଖ ବଢ଼ିବ। ଜମି ଘର ବା ଯାନ ଲାଭ ଯୋଗ ରହିଛି।
ପ୍ରତିକାର ବୁଧବାର ଉପବାସ କରନ୍ତୁ। କୁମ୍ଭ ରାଶି, ଶୁକ୍ର ଗ୍ରହ ଆପଣଙ୍କ ରାଶିର ପ୍ରଥମ ଭାବରେ ଅଛନ୍ତି। ବ୍ୟକ୍ତିତ୍ୱ ଆକର୍ଷଣୀୟ ହେବ। ନୂଆ ସୁଯୋଗ ଆସିପାରେ। ସୃଜନଶୀଳ କାମରେ ସଫଳତା ମିଳିପାରେ। ପ୍ରେମ ସମ୍ପର୍କରେ ଖୁସି ଆସିପାରେ। ସନ୍ତାନ ପକ୍ଷରୁ ଭଲ ସମ୍ବାଦ ମିଳିପାରେ। ପ୍ରତିକାର ଛୋଟ ଶିଶୁଙ୍କୁ ଖାଦ୍ୟ ଦାନ କରନ୍ତୁ। ସତର୍କତା ଅସାବଧାନ ହେବେ ନାହିଁ। କୁମ୍ଭ ରାଶି, ଶୁକ୍ର ଗ୍ରହ ଆପଣଙ୍କ ରାଶିର ପ୍ରଥମ ଭାବରେ ଅଛନ୍ତି। ବ୍ୟକ୍ତିତ୍ୱ ଆକର୍ଷଣୀୟ ହେବ। ନୂଆ ସୁଯୋଗ ଆସିପାରେ। ସୃଜନଶୀଳ କାମରେ ସଫଳତା ମିଳିପାରେ। ପ୍ରେମ ସମ୍ପର୍କରେ ଖୁସି ଆସିପାରେ। ସନ୍ତାନ ପକ୍ଷରୁ ଭଲ ସମ୍ବାଦ ମିଳିପାରେ। ପ୍ରତିକାର ଛୋଟ ଶିଶୁଙ୍କୁ ଖାଦ୍ୟ ଦାନ କରନ୍ତୁ। ସତର୍କତା ଅସାବଧାନ ହେବେ ନାହିଁ। ମୀନ ରାଶି, ଶୁକ୍ର ଗ୍ରହ ଆପଣଙ୍କ ରାଶିର 12ତମ ଭାବରେ ଅଛନ୍ତି। ଖର୍ଚ୍ଚ ବଢ଼ିପାରେ କିନ୍ତୁ ଧାର୍ମିକ ବା ଦୂରଯାତ୍ରା ଯୋଗ ରହିଛି। ଘରୋଇ ଜୀବନରେ ଶାନ୍ତି ରହିପାରେ। ପରିବାରର ସମର୍ଥନ ମିଳିପାରେ। ଘର ବା ସମ୍ପତ୍ତି ସମ୍ବନ୍ଧୀୟ ଭାବନା ଆସିପାରେ। ପ୍ରତିକାର ମାତା ପିତାଙ୍କ ଆଶୀର୍ବାଦ ନିଅନ୍ତୁ। ସତର୍କତା ଅନାବଶ୍ୟକ ଖର୍ଚ୍ଚ ରଖନ୍ତୁ। ମୀନ ରାଶି, ଶୁକ୍ର ଗ୍ରହ ଆପଣଙ୍କ ରାଶିର 12ତମ ଭାବରେ ଅଛନ୍ତି। ଖର୍ଚ୍ଚ ବଢ଼ିପାରେ କିନ୍ତୁ ଧାର୍ମିକ ବା ଦୂରଯାତ୍ରା ଯୋଗ ରହିଛି। ଘରୋଇ ଜୀବନରେ ଶାନ୍ତି ରହିପାରେ। ପରିବାରର ସମର୍ଥନ ମିଳିପାରେ। ଘର ବା ସମ୍ପତ୍ତି ସମ୍ବନ୍ଧୀୟ ଭାବନା ଆସିପାରେ। ପ୍ରତିକାର ମାତା ପିତାଙ୍କ ଆଶୀର୍ବାଦ ନିଅନ୍ତୁ। ସତର୍କତା ଅନାବଶ୍ୟକ ଖର୍ଚ୍ଚ ରଖନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତାରାମ।